କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ 1901 ମସିହା ଫେବୃଆରୀ 8 ତାରିଖ ଦିନ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ଜଗଦଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଡାନିଏଲ ସାବତ ଓ ମାତାଙ୍କ ନାମ ଥିଲା ମୋନିକା ସାବତ। ସେ ଜଣେ ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଥିଲେ। ଜାତି ଭେଦଭାବ ଦୂର କରିବା ପାଇଁ କାର୍ଯ୍ୟ କରିଥିଲେ ଏବଂ ବାଲ୍ୟ ବିବାହ, ମହିଳାଙ୍କ ପ୍ରତି ଭେଦଭାବ ବିରୋଧରେ ସେ ଲେଖିଥିଲେ। ସେ ଏକାଧାରରେ ଥିଲେ କବୟିତ୍ରୀ, ଔପନ୍ୟାସିକା, ଲେଖିକା, ସମ୍ପାଦିକା ଓ ସାମାଜିକ କର୍ମୀ। ଡାକ୍ତରୀ ବୃତ୍ତିକୁ ଜୀବିକା ରୂପେ ଗ୍ରହଣ କରିଥିଲେ ମଧ୍ୟ ସାହିତ୍ୟ ସାଧନା ଥିଲା ତାଙ୍କର ନିଶା। ତାଙ୍କ ରଚିତ କବିତା ପୁସ୍ତକ ଗୁଡ଼ିକ ହେଲା ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଇତ୍ୟାଦି ଏବଂ ଉପନ୍ୟାସ ଗୁଡ଼ିକ ହେଲା ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁବର ଗୀତ, କାଳୀବୋହୂ ଇତ୍ୟାଦି ଏବଂ କାବ୍ୟଗ୍ରନ୍ଥ ହେଉଛି ପ୍ରେମ ଚିନ୍ତାମଣି। ତାଙ୍କର କୃତି ପାଇଁ 1925 ମସିହାରେ ପୁରୀର ମହିଳା ବନ୍ଧୁ ସମିତି ତାଙ୍କୁ କଟକଠାରେ ଉତ୍କଳ ଭାରତୀର ଉପାଧିରେ ସମ୍ମାନିତ କରିଥିଲେ। ଶେଷରେ ସେ 1938 ମସିହା ଅଗଷ୍ଟ 23 ତାରିଖରେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।